ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆମେ ଭଲରେ ଥିବେ, ଭଲରେ ଥାଆନ୍ତୁ। ଆଜି ଆମର ଷଠି ଓଷା ପର୍ବ। ଥୋଇ ଦେଇକି ଆସିଲି। ଦେଖନ୍ତୁ, ଏଠି ଝିଅ ଏଇଠି ଉଠିକି, ଝିଅ ମୋର ଉଠିକି ମୁହଁ ଧୋଇନି, ଦାନ୍ତ ଘଷିନି, କେମିତି ଉଠୁଛି ଡେରିରେ। ସକାଳୁ ଗାଧୋଇ ପାଧୋଇ ସାରି ଟିକେ ଚାହା ଟିକେ ନ ପିଇଲେ ମନ ଶାନ୍ତି ନାହିଁ। ତ ସେଇଟା ତ ସାଧାରଣ ସମସ୍ତଙ୍କ ଘରେ ହୁଏ। ଗାଧେଇକି ଆଗ ଚାହା ଟିକେ, ତାପରେ ଯେକୌଣସି କାମ। ଯେହେତୁ ଆଜି ପର୍ବ, କାମ ଟିକେ ଅଧିକା। ଆଉ ଗାଧେଇକି ଖାଲି ଚାହା ଟିକେ ପିଉଛୁ, ମୁଁ ପିଉଛି, ସିଏ ପିଉଛନ୍ତି। ଝିଅ ତ ଛୋଟ ପିଲା, ସିଏ ପିଏନି, ବସିଛି, ବସିକି ଭିଡ଼ିଓ କରୁଛି। ଆଉ ଏଇଠି ମୁଁ ଗୋଟେ ଆସିଲି କ'ଣ କାମ ପାଇଁ, ଦେଖିଲା ଧରି ଛିଡ଼ା ହେଇଛନ୍ତି। ମୁଁ କହିଲି, କ'ଣ ଛିଡ଼ା? ଦେଖିଲା ମୋବାଇଲଟା ଧରି ଛିଡ଼ା ହେଇଛନ୍ତି, କଥା ହେବେ କି କ'ଣ କରିବେ। ଆଉ ମୁଁ ଯେମିତି ଆସିଲି, ଦେଖିଦେଲେ ମୋତେ, ଧରି ଛିଡ଼ା ହେଇଛନ୍ତି। ମୁଣ୍ଡ କୁଣ୍ଡେଇବେ, ଗାଧେଇ ଆସିକି କ'ଣ କରିବେ, ଛିଡ଼ା ହେଇଛନ୍ତି। ଏଇଠି ଚାଉଳ ବିରି ପିଠା ବା ବତୁରୁଛି, ବୁଟ ବତୁରୁଛି, ଡାଲମାରେ ପଡ଼ିବ। ଏସବୁ ଦେଖନ୍ତୁ। ତାପରେ ଗଲା ପରେ ସେ ତାଙ୍କର ମୁଣ୍ଡ ଫୁଣ୍ଡ କୁଣ୍ଡେଇଲେ, ଦିଅଁ ପୂଜା କରିବେ। ମୁଣ୍ଡ କୁଣ୍ଡେଇ ଏଇଠି ମୁଁ ସିଲେଇ କରୁଥିଲି। ସିଲେଇ କ'ଣ କ'ଣ କାମ ଟିକେ ଥିଲା, ହାତ କାମ କରୁଥିଲି। ଆଉ ବାରିପଟେ ଗୋଟେ କେଉଁଠି ଗୋଟେ ଫୁଲ ଗୋଟେ ଆଣିକିରି ଆଣିକି ମୁଣ୍ଡରେ ଖୋସିଥିଲି। ଏଇଟା ଆମ ବାରିପଟେ ଗୋଟେ ଗଛରେ ଅଛି। ସବୁବେଳେ ତ ଫୁଟେନି, ବେଳେ ଫୁଟେ। ଆଉ ଏଠି ଆମର ଆଜି ବାରିକ ସବୁ ଯେଉଁ ଧରିଛନ୍ତି ସାରୁ ଗଛ, ଗୋଟେ ବିଧି ଅଛି। ସବୁ ପତ୍ର ଇଏରେ, ସବୁ ପ୍ରକାର ଗଛରେ ବାଡ଼ି କରିକି ଠାକୁରାଣୀଙ୍କୁ ପୂଜା କରିସାରିଲା ପରେ ଦିଅଁଙ୍କୁ, ପିଲାମାନଙ୍କୁ ବାଡ଼ିଆ ହୁଏ। ତ ସେ ବାରିକ ଏଇଠି ଆସି ଦେଇଗଲା ଟିକେ ଗହ୍ମା ପୂର୍ଣ୍ଣିମାର ମାଟି ଆଉ ସାରୁ ପତ୍ର, ସେଇଟା ପୂଜାରେ ଦରକାର ହୁଏ। ତ ସେଥିପାଇଁ ଟିକେ କଥା ହେଉଛନ୍ତି। ସେଠୁ ଆସିଲା ପରେ ମୋର ପ୍ରାୟ କାମ ସରି ଆସିଥିଲା। ଜଣଙ୍କର କାମ ଥିଲା ତ ଆଜି ଦରକାର ଥିଲା ସକାଳୁ, ତେଣୁ ମୁଁ ସକାଳୁ କାମ ସାରିକି ସିଲେଇ କରୁଥିଲି। ସେତକ ସାରିଲା ପରେ ଏଠି ପିଠଉ ଟିକେ ଥୁଆ ହେଇଛି। ଯେଉଁଠି ପୂଜା ହେଉଛି, ପିଠଉ ଟିକେ ଦିଆହେବ, ଚିତା ପଡ଼ିବ ବନ୍ଦାଣ ପାଇଁ। ସବୁ ସଜଡ଼ା ହେଇଛି, ଦିଅଁଙ୍କ ପାଇଁ ସଜଡ଼ା କରିଦେଇଛି। ତାପରେ ବସିକିନି ଆମର ମାଟିର କଣ୍ଢେଇ ସବୁ ତିଆରି ହେଇଥାନ୍ତି। ଦେଖେଇ ପାରିଲିନି, କଣ୍ଢେଇ ଭିଡ଼ିଓଟା କରିପାରିନି। ତ ବର୍ତ୍ତମାନ ଏଇଠି ସଜାଡ଼ୁଛି। କଣ୍ଢେଇ ସରିଯାଇଥିଲା ଗୋଟେ ଦିନ ଆଗୁଆ। ତାଙ୍କୁ ଦୁବ, ଫୁଲ, ବରକୋଳି, ଚନ୍ଦନ, ସିନ୍ଦୁର ଦେଇ ତାଙ୍କୁ ହଳଦିଆ ବସ୍ତ୍ର ପିନ୍ଧେଇକି ସଜାଇଦେଲି। ତାପରେ ରୋଷେଇବାସ କରିବା ଯିବି। ପିଠା ହେବ, ଖେଚେଡ଼ି ହେବ, ଡାଲମା ହେବ, ସବୁ ହେବ। ତ ତେଣୁକରି ଆଗୁଆ ଟିକେ କରିଦେଲି, ଏକା ତ କେହି ନାହାନ୍ତି। ଏବେ ନେଇକି ସବୁ ରେଡ଼ି ହେଇଗଲା, ଦିଅଁ ସଜଡ଼ା ହେଇଗଲା ଆମର। ଦିଅଁକୁ ସଜାଡ଼ିକି ସେଠି ଥୋଇ ଦେଇକି, ଦିଅଁକୁ ଥୋଇ ଦେଇକି ରୋଷେଇ ପାଖକୁ ଆସିଗଲି। ରୋଷେଇ ମୁଗ ଭଜା ହେଉଛି, ଡାଲମା ହେବ, ଖେଚେଡ଼ି ହେବ, ଚକୁଳି ପିଠା ହେବ ଆଉ ମାଛ ବେସର ଟିକେ ଆମର ପଟେ ହୁଏ। ଯେକୌଣସି ପର୍ବ ହୁଏ, ତା ଷଠି ଓଷା ଯେହେତୁ ଠାକୁରାଣୀ ତାଙ୍କର ଆଇଁଷ ପ୍ରିୟ, ମାଛ ବେସର ଟିକେ ହେବ ସେଠି ସବୁ। ବର୍ତ୍ତମାନ ରୋଷେଇବାସ ସବୁ ସରିଗଲା। ରୋଷେଇ ଭିଡ଼ିଓ ତ କରିପାରିଲିନି। ଯେଉଁ ବର୍ଷା, ଏଇନେ ମେଘ ଦିନ, ଆଉ ବର୍ଷା, ଆଉ ବର୍ଷାକୁ ଓଦା ହେଇକି କଲାବେଳକୁ, ବର୍ଷା ତ କେମିତି ପୂଜା ସରିବ? ବାହାରେ ଅଗଣାରେ ପୂଜା ହେଉଛନ୍ତି, ଓଦା ହେଇଯିବ ବୋଲି ଦିଅଁ ଜଣ କରିବାକୁ ଭିଡ଼ିଓ କରିପାରିନି। ଏଠି ଆମର ସରିଯାଇଛି ରୋଷେଇ, ପୂଜା ପାଇଁ ସଜଡ଼ା ହେଇଯାଇଛନ୍ତି। ଦେଖନ୍ତୁ, ଆମର ଏମିତି ସବୁ ଆପଣମାନେ ଷଠି କେମିତି ପୂଜା ହୁଅନ୍ତି। କେତେ କେତେ ଆଡ଼େ ଶିଳ ଦେହରେ ବି ହଳଦୀ ବୋଳା ହେଇକି ହୁଅନ୍ତି। ଯେମିତି ଆମର ବୁଦ୍ଧି ବାମନ ଓଷା ଗୋଟେ ଭାଦ୍ରବ ମାସରେ ଅଛି, ବୁଦ୍ଧି ଓଷା ବୋଲି ଯାହା କୁହନ୍ତି। କଉଡ଼ି ଥାପନା, ଆଖି ହାତ ଯେମିତି ହୁଏ, ଆମର ଏପଟେ ଏମିତି ମାଟିରେ କଣ୍ଢେଇ ତିଆରି ହୁଏ। 10ଟା କଣ୍ଢେଇ, ସାଧବ ପୁଅ ପୁଅ ଆଉ ସାତ ଭାଇ ଗୋଟେ ଭଉଣୀ, ତଅପୋଇ ଆଠ, ଆଉ ବାପା ମା ହେଇକି 10ଟା କଣ୍ଢେଇ। ତାପରେ ସେଠି ନୌକା କାତ ସେଠି ଥୁଆ ହେଇକି ପୂଜା ହୁଏ। ଏଠି ପୂଜା ସରିଗଲା ପରେ ଏଠି ବନ୍ଦାଣ, ଦିଅଁଙ୍କୁ ବନ୍ଧା ହେଉଛି। ତାପରେ ଝିଅ ବନ୍ଦାଣ ହେବ। ଯେତେଟା ବି ପିଲା ସବୁ ଥିବେ, ଯେତେ ପିଲା ଥିଲେ ବି ସମସ୍ତେ ପିଲା ଆଜି ନୂଆ ବସ୍ତ୍ର ଖଣ୍ଡେ ପିନ୍ଧିବେ। ଦିଅଁ କରିସାରିଲା ପରେ, ପୂଜା ପୂଜି ସରିଲା ପରେ, ଏଇ ଯେଉଁ ସାରୁ ପତ୍ର ଯେଉଁ ଆସିଥିଲା ଯେଉଁ, ସେଇଟା ପୂଜା ସରିଲା ପରେ ସେ ଦିଅଁଙ୍କ ମୁଣ୍ଡରୁ କଢ଼ା ହେଇକି ଦିଅଁଙ୍କୁ ବାଡ଼ିଆ ହୁଏ। ଦେଖ, ଏଠି ଝିଅ ବର୍ତ୍ତମାନ ଏଠି ବଜାର ବାଡ଼ିଆ ହେବ। ଏବେ ପୂଜା ପୂଜି ସରିଲା, ବନ୍ଦାଣ ସରିଲା। ଦେଖନ୍ତୁ କେମିତି ବାଡ଼ିଆ ହେଉଛି। ସାତ ଥର ବାଡ଼ିଆ ହେବ। ତାପରେ ବାଡ଼ିଆ ସରିଲା ପରେ ସେ ଯେଉଁ ଦିଅଁ ଯେଉଁ ହଳଦିଆ କନା ପିନ୍ଧିଥିବେ, ତାକୁ କାଲି ସକାଳେ ସେ ସମସ୍ତେ ପିଲାଙ୍କ ଦେହରେ ଟିକେ ଟିକେ ବନ୍ଧା ହେବ ତାଙ୍କ ଦେହରେ।